ପିଲାମାନେ ଆଜି ଆମେ ପଢ଼ିବା ମୋଟା ଓ ପତଳା। ତାହେଲେ ଦେଖିବା ଏଇଠି ଦୁଇଟି ଚିତ୍ର ଦିଆଯାଇଛି। ପ୍ରଥମ ଚିତ୍ରରେ ଗୋଟିଏ ପିଲା ବହିଟିଏ ଧରି ଛିଡ଼ା ହେଇଛି। ଦ୍ୱିତୀୟ ଚିତ୍ରରେ ସେହିପରି ଆଉ ଗୋଟେ ପିଲା ବହିଟି ଧରିଛି। ତାହେଲେ ଦେଖ ଏଇ ଦୁଇଟି ଚିତ୍ର ମଧ୍ୟରୁ ଦ୍ୱିତୀୟ ପିଲାଟି ଧରିଥିବା ଚିତ୍ରଟି ମୋଟା ଅଛି ଓ ପ୍ରଥମ ପିଲାଟି ଧରିଥିବା ଚିତ୍ରଟି ପତଳା ଅଛି। ଠିକ୍ ସେହିପରି ଏଠାରେ ଦୁଇଟି ବହି ଦିଆଯାଇଛି, ଗୋଟେ ନୀଳ ବହି ଓ ଗୋଟେ ନାଲି ବହି। ତାହେଲେ ଏଠାରେ ଦେଖିବା ନୀଳ ବହିଟି ମୋଟା ଅଛି ଓ ନାଲି ବହିଟି ପତଳା ଅଛି। ଏଠାରେ ଦେଖିବା ପ୍ରଥମ ଗଛଟି ମୋଟା ଓ ଦ୍ୱିତୀୟ ଗଛଟି ପତଳା। ଏଠାରେ ଦୁଇଟି ପେନସିଲ ମଧ୍ୟରୁ ପ୍ରଥମ ପେନସିଲଟି ପତଳା ଓ ଦ୍ୱିତୀୟ ପେନସିଲଟି ମୋଟା। ଏଠାରେ ଦେଖିବା ଦୁଇଟି ଗାଜର ମଧ୍ୟରୁ ପ୍ରଥମ ଗାଜରଟି ମୋଟା ଓ ଦ୍ୱିତୀୟ ଗାଜରଟି ପତଳା। ଦୁଇଟି ମହମବତୀ ମଧ୍ୟରୁ ପ୍ରଥମ ମହମବତୀଟି ମୋଟା ଓ ଦ୍ୱିତୀୟ ମହମବତୀଟି ପତଳା। ଦୁଇଟି କାଠଗଡ଼ ମଧ୍ୟରୁ ପ୍ରଥମ କାଠଗଡ଼ଟି ମୋଟା ଓ ଦ୍ୱିତୀୟ କାଠଗଡ଼ଟି ପତଳା। ଏଠାରେ ଦୁଇଟି ବିଲେଇ ମଧ୍ୟରୁ ପ୍ରଥମ ବିଲେଇଟି ପତଳା ଓ ଦ୍ୱିତୀୟ ବିଲେଇଟି ମୋଟା। ପିଲାମାନେ ଏଠାରେ କେତେକ ଚିତ୍ର ଦିଆଯାଇଛି। ସେହି ଚିତ୍ରଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରଟି ମୋଟା ଓ କେଉଁ ଚିତ୍ରଟି ପତଳା ଆମେ ଚିହ୍ନିବା ପାଇଁ ଚେଷ୍ଟା କରିବା ଓ ଆବଶ୍ୟକ ସ୍ଥାନରେ ଟିକ୍ ଚିହ୍ନ ଦେବା।